ଦୋସ୍ତୋ ଇସ୍କନ ମନ୍ଦିର ଭୁବନେଶ୍ୱର ଏବେ ଚନ୍ଦନ ଯାତ୍ରା ଚାଲିଛି ସେଇଥିପାଇଁ ପ୍ରୋଗ୍ରାମ ଦେଖନ୍ତୁ ମନ ପ୍ରଫୁଲ୍ଲିତ ହୋଇଯିବ ଆସନ୍ତୁ ସନ୍ଧ୍ୟା ଟାଇମ୍ରେ ତିନିବେଳୁ ଦର୍ଶନ କରିପାରିବେ ସନ୍ଧ୍ୟା ଟାଇମ୍ରେ ରାତି 10:30 ବଜେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ରହୁଛି ବହୁତ ବଢ଼ିଆ ଲାଗିବ ଇସ୍କନ ମନ୍ଦିର ଇଏ ଭୁବନେଶ୍ୱର ମୋତେ ଜାଣିଛନ୍ତି ରାସ୍ତା ସାଇଡ଼୍ରେ ଅଛି ନୟାପାଲିରେ ଆଉ ବର୍ଷା ଦିନରେ ଟିକିଏ ସଜାଗ ରହିବେ ଗାଡ଼ି ରାସ୍ତା ଉପରେ ରଖିବେନି କାରଣ ଗାଡ଼ି ରଖିଲେ ପୋଲିସ ନେଇଯାଉଛି ନହେଲେ ବର୍ଷା ଟିକିଏ ପାଣି ଫୁଲିଲେ ଜାଣିଛନ୍ତି ଫୁଲ୍ ହେଇଯିବ ପାଣି ତେଣୁକରି ଗାଡ଼ି ବାହାରେ ରଖିକି ଆସିବେ ଆସନ୍ତୁ ଦେଖନ୍ତୁ ବହୁତ ବଢ଼ିଆ ଲାଗିବ ମୋ ଚ୍ୟାନେଲ୍ରେ ଯେଉଁମାନେ ନୂଆ ଭାଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ସପୋର୍ଟ କରନ୍ତୁ Yeah.